ଆଜ୍ଞା ନମସ୍କାର। ୟୁଟ୍ୟୁବର ରାହୁଲଙ୍କ ପରିବାରଙ୍କୁ କେବେ ମିଳିବ ନ୍ୟାୟ? ନା ନ୍ୟାୟ ମିଳିବା ବଦଳରେ କେସ୍ଟିକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି? ନୁହେଁ ତ ଆଉ କ'ଣ? ୟୁଟ୍ୟୁବର ରାହୁଲଙ୍କର ମୃତ୍ୟୁକୁ ଆଜିକି 11 ଦିନ ପରେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଇ ପାରୁନାହିଁ। ବଡ଼ ବଡ଼ ମାଛମାନଙ୍କୁ ଛାଡ଼ିକିରି ଏମାନେ କ'ଣ କରୁଛନ୍ତି? ଗୋଟେ ଚାଲ ଚଲେଇଛନ୍ତି ଯେ ଛୋଟ ମାଛମାନଙ୍କୁ ଧରିକିରି ଜେଲ୍ ଭିତରେ ପୁରେଇ ଦେଉଛନ୍ତି ଆଉ ବର୍ଷେ 2 ବର୍ଷ ପରେ ତାଙ୍କୁ ଖଲାସ କରିଦେଉଛନ୍ତି। କ'ଣ ପାଇଁ ଏସବୁ ଘଟଣା ଘଟୁଛି ବି ଆପଣମାନେ ସମସ୍ତେ ଜାଣିଥିବେ ଯେ ୟୁଟ୍ୟୁବର ରାହୁଲଙ୍କର ଏବେ ଏବେ ରିସେଣ୍ଟଲି ମୃତ୍ୟୁ ହେଇଛି। ଯେଉଁମାନେ କି ମାରିଛନ୍ତି, ସେମାନେ ତିନି ଜଣ ଥିଲେ। ଆଉ ତିନି ଜଣଙ୍କ ଭିତରୁ ମାନେ ଯେଉଁମାନେ ସେ ତିନି ଜଣ ଥିଲେ, ତାଙ୍କ ଭିତରୁ ଜଣେ କହୁଛି ଯେ ଆଉ ୟୁଟ୍ୟୁବର ରାହୁଲକୁ ଯିଏ ମାରିଛି ନା, ସିଏ ହେଉଛି ଗୋଟେ 18 ବର୍ଷ ତଳକୁ ପିଲାଟି। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏମାନେ ଗୋଟେ ମାଷ୍ଟର ମାଇଣ୍ଡ ଚଲେଇଛନ୍ତି। ମାଷ୍ଟର ମାଇଣ୍ଡ ଏଇଟା ଯେ ଗୋଟେ ପିଲା ଯଦି 18 ବର୍ଷ ତଳକୁ ହେଇଥିବ, ସେ ଯଦି ଗୋଟେ ମର୍ଡ଼ର କରୁଛି, ତାହେଲେ ସେଇଠି ସେ ମର୍ଡ଼ରଟାକୁ ମାନେ ଯଦି ସେ ମର୍ଡ଼ର କରିକି ଜେଲ୍ ବି ଯାଉଛି, ତାହେଲେ ବର୍ଷେ କି 2 ବର୍ଷ କି ଅତି ବେଶୀରେ 3 ବର୍ଷ ସେ ଜେଲ୍ରେ ରହିବ, ତାପରେ ଖଲାସ ହେଇଯିବ। ଏମାନେ ଏଇ ପ୍ଲାନ୍ଟାକୁ ରଖିକିରି, ମାଇଣ୍ଡରେ ଏଇ ପ୍ଲାନ୍ଟାକୁ ରଖିଛନ୍ତି ଯେ ଯବାନ ନିଜେ ମର୍ଡ଼ର କଲା, କିନ୍ତୁ ଏଇ ଘଟଣାଟିକୁ ପ୍ରକାଶିତ କରୁଛି ଯେ ମାନେ ନାବାଳକ, 18 ବର୍ଷ ତଳକୁ ଯେଉଁ ପିଲାଟି ଯିଏ, ସିଏ ହିଁ ମର୍ଡ଼ର କରିଛି ବୋଲି ରାହୁଲକୁ, ଏଇଟାକୁ ମାନେ ଦର୍ଶାଇବା ପାଇଁ ଚେଷ୍ଟା କରାଯାଉଛି। ଏଇସବୁ ଘଟଣା କ'ଣ ପାଇଁ ଘଟୁଛି? ଆ ପଛରେ ବହୁତ ବଡ଼ ପାୱାରଫୁଲ ଲୋକର ହାତ ଅଛି ବୋଲି ମାନେ ସଫା ସଫା ଜଣା ପଡ଼ିଯାଉଛି। କାରଣ ତାଙ୍କ ୱାଇଫ୍ ଯିଏ, ସେ ନିଜେ ହିଁ କହିଛନ୍ତି ଯେ ମାନେ ତାନ୍ଭି ବୋଲି ଗୋଟେ ଝିଅ, ଯିଏକି ବିହାରୀ ଗୁଣ୍ଡାମାନଙ୍କୁ ଟଙ୍କା ଦେଇଥିଲା ଯେ ରାହୁଲକୁ ମାରିବା ପାଇଁ। ଏ ଘଟଣାଟିକୁ ପର୍ଦ୍ଦାଫାଶ କ'ଣ ପାଇଁ କରାଯାଉନି? ଏଇ ଘଟଣାଟିର ସତ୍ୟତା କ'ଣ ପାଇଁ ଆସିପାରୁନି? ଆଉ ପ୍ରକୃତ ଦୋଷୀ କିଏ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଇ ପାରୁନାହିଁ କାହିଁକି? ଏମାନେ କ'ଣ କରୁଛନ୍ତି ନା ଛୋଟ ଛୋଟ ଯେଉଁ ମାନେ ଯେଉଁ ଆସାମୀ ସବୁ ରହିଲେ, ଯେଉଁ ନାବାଳକ ଯେଉଁ ପିଲାଟି ଯିଏ ମାରିଛି ବୋଲି ଏମାନେ ପ୍ଲାନ୍ କରୁଛନ୍ତି ଯେ ତାଙ୍କୁ ହିଁ କେବଳ ଦୋଷୀ କରିକିରି ତାକୁ ହିଁ କେବଳ ଜେଲ୍ ଭିତରେ ପୁରେଇ ଦେବେ। ଆଉ ବର୍ଷ, 2 ବର୍ଷ, 3 ବର୍ଷ ଗଲା ପରେ ସିଏ ବି ଅଟୋମେଟିକଲି ମୁକୁଳି ଯିବ। ଆଉ ଏମାନେ କ'ଣ କରିବେ ନା ଏମାନେ ଯେମିତି ମର୍ଡ଼ର କରୁଛନ୍ତି, ଯେମିତି ଏମାନେ ପ୍ଲାନ୍ କରିକିରି, ମାଷ୍ଟର ପିସ୍ କରିକିରି, ଯେମିତି ସବୁ ମାଇଣ୍ଡ ସେଟ୍ କରିଛନ୍ତି ଯେ ଆମେ ଏମିତି ଏଇ ଟାଇପ୍ର ମର୍ଡ଼ର କରିବୁ, ଏଇ ଟାଇପ୍ର ଜିନିଷ କରିକିରି ଆମେ ପୁଣି ଜେଲ୍ ଭିତରକୁ ଯିବୁ, ପୁଣି ଆସିବୁ ଭାରି, ଏମାନେ ଏଇ ଟାଇପ୍ର ଗୋଟେ ଚକ୍ରାନ୍ତ ଚଲେଇଛନ୍ତି। ତ ମୁଁ ଏଇ ଜିନିଷଟିକୁ କହିଦେବା ପାଇଁ ଚାହୁଁଛି ଯେ ଆ ପଛପଟେ ଯେଉଁ ଯେକୌଣସି ପାୱାରଫୁଲ୍ ଲୋକର ହାତ ଥାଉ କି ଯିଏ ବି ଥାଉ, ଯଦି ଗୋଟିଏ ସାଧାରଣ ଲୋକ ଯଦି ମରିଯାଉଛି, ତା ପଛପଟେ କହିବା ପାଇଁ ଗଲେ ଏମିତି ସବୁ ପ୍ଲାନ୍ କରାଯାଉଛି, ଏମିତି ସବୁ ଇଏ କରାଯାଉଛି, ତ ଏ ଦୋଷୀକୁ କଠୋରରୁ କଠୋର ଦଣ୍ଡ ନିଶ୍ଚିତ ମିଳିବା ଦରକାର। ତାହେଲେ ରାହୁଲ ଭାଇ ଯିଏ ସାଧାରଣ ଲୋକଟି, ତ ତାଙ୍କ ମୃତ୍ୟୁ ହେଇଛି ବୋଲି ଏମାନେ କ'ଣ କହୁଛନ୍ତି ନା କେହି ବି ଏତେ ବଡ଼ର ଆକ୍ସନ୍ ନେଉନାହାନ୍ତି। ଯଦି ତାଙ୍କ ଜାଗାରେ ଏଇଭଳିଆ ଯଦି ଘଟଣା କୌଣସି ନେତା ମନ୍ତ୍ରୀଙ୍କ ସହ ଘଟିଥାନ୍ତା, ତାହେଲେ ଦେଖିଥାନ୍ତେ କେମିତି ଇମିଡ଼ିଏଟଲି ଆକ୍ସନ୍ ନିଆଯାଇଥାନ୍ତା ଆଉ ସେ ଯେଉଁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବା ସହିତ କୁକୁର ଭଳିଆ ଶଳା ବାଡ଼େଇ ବାଡ଼େଇ ଆଣିଥାନ୍ତି। ଯଦି ନେତା ମନ୍ତ୍ରୀଙ୍କ ପାଇଁ ଏଭଳିଆ ସବୁ ରୁଲ୍ ରେଗୁଲେସନ୍ ହେଇପାରୁଛି, ତାହେଲେ ଗୋଟେ ସାଧାରଣ ଲୋକର ଯଦି ମୃତ୍ୟୁ, ଯଦି ଗୋଟେ ମର୍ଡ଼ର ହେଉଛି, ତାହେଲେ ଗୋଟେ ସାଧାରଣ ଲୋକ ପାଇଁ କ'ଣ ପାଇଁ ଏଭଳିଆ ଆକ୍ସନ୍ ନିଆଯାଇ ପାରୁନାହିଁ? ମାନେ ଗୋଟେ କେତେ ବଡ଼ ସାହସ ଦେଖ। ବିହାରୀ ଗୁଣ୍ଡାମାନଙ୍କୁ ଟଙ୍କା ଦିଆଯାଇଛି ଯେ ଜଣକୁ ମାରିବା ପାଇଁ। ସିଏ ଆସିଛନ୍ତି ଓଡ଼ିଶା ଏବଂ ପ୍ଲାନ୍ କରିକିରି ସେ ଜାଗାରେ ବସିଛନ୍ତି ଏବଂ ଏମାନେ ଏମାନଙ୍କୁ କେମିତି ସେମାନେ ଡିଷ୍ଟର୍ବ କରିଛନ୍ତି। ଏମାନେ ଯେତେବେଳେ କିଛି କହିବା ପାଇଁ ଯାଇଛନ୍ତି, କିଛି କଥା କଥାବାର୍ତ୍ତା ନାହିଁ କି କିଛି ମାନେ କହିବା ପାଇଁ ଗଣ୍ଡଗୋଳ ନାହିଁ, ଡାଇରେକ୍ଟ ସିଧା ଆଟାକ୍, ସିଧା ଛୁରାମାଡ଼ା କରାଯାଇଛି। ମାନେ ଏ ଘଟଣାଟି ଶୁଣିଲା ପରେ ମାନେ ଗୋଟେ କେମିତି କେମିତି ଲାଗୁନି ଯେ ଏମାନେ ପୁରା ପ୍ରି ପ୍ଲାନ୍ କରିକିରି ଆସିଛନ୍ତି ଯେ ଜଣକୁ ମାରିବା ପାଇଁ? ନୁହେଁ, ମାନେ ଯଦି ଏମିତି ନ ହେଇଥାନ୍ତା, ତାହେଲେ ଗୋଟେ ଚିନ୍ତା କର, ଜଣେ ଛୁରୀ ଆଣିକିରି କ'ଣ ପାଇଁ ଆସିବ? ସେମାନେ କ'ଣ ଫଳ ଫଳ କାଟିକିରି ମାନେ ବେପାର କରୁଥିଲେ ନା କ'ଣ ଛୁରୀ ଆଣିଲେ? ଛୁରୀ ଆଣିକିରି ଏମାନେ ପ୍ରି ପ୍ଲାନ୍ କରିଛନ୍ତି, ଯଦି ସେ କିଛି ବି କହିବ ତାହେଲେ ଆମେ ସିଧା ଆଟାକ୍ କରିବୁ। ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରି ପ୍ଲାନ୍ କରାଯାଇଛି। ସମ୍ପୂର୍ଣ୍ଣ ରୂପେ ବିହାରୀ ଗୁଣ୍ଡାମାନଙ୍କୁ ଟଙ୍କା ଦିଆଯାଇକିରି ମାନେ ଏଇଭଳି ସବୁ ଘଟଣା ଘଟିଛି। ଆଉ ସବୁ ଭାଇ ଓ ଭଉଣୀମାନଙ୍କୁ ମୁଁ ସବୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯଦି ବିହାରୀ ଗୁଣ୍ଡାମାନଙ୍କ ପାଇଁ ସେଇ ଭାଇଙ୍କର ଜୀବନ ଚାଲିଗଲା ନା, ତାହେଲେ କାଲି ଆମର ବି ଜୀବନ ଚାଲି ଯାଇପାରେ। ଆମ ପାଇଁ ବି କେହି ଏମିତି ସ୍ୱର ଉଠେଇବେନି। ସମସ୍ତେ ସେମିତି ଘରେ ଖାଇ ପିଇକି ଶୋଇପଡ଼ିବେ। କେହି ବି ଏଇ ଜିନିଷଟିକୁ ମାଇଣ୍ଡ ଦେବେନି। ଏମିତି ଏଇ ଘଟଣାଟି ଆଜି ସେ ଭାଇଙ୍କର ଘଟଣାଟି ଘଟିଲା, ସେ ଭାଇଙ୍କର ଘଟଣାଟିକୁ ଚପେଇ ଦେବା ପାଇଁ ଚେଷ୍ଟା କରାଗଲା। କାଲି ଆମର ବି ଯଦି କିଛି ଆମକୁ ଆମ ସହ ବି ଯଦି ଏମିତି କିଛି ଘଟଣା ଘଟିବ, ତାହେଲେ ଆମ ପାଇଁ ଏମିତି ଦୁଇ ଚାରି ଜଣ କି କେହି ବି ନ କୁହନ୍ତୁ, କେହି ବି କହିବେନି। ଧୀରେ ଧୀରେ ଆମ ଘଟଣାଟି ବି ଚପେଇ ଦିଆଯିବ। ଏଇଭଳି ସବୁ ଘଟଣା ହେବ। ମୁଁ ଆପଣମାନ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ସମସ୍ତେ ଏଇ ଘଟଣାଟିକୁ ମାନେ କହିବା ପାଇଁ ଗଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଦୋଷୀ ପ୍ରକୃତ କିଏ, ତାକୁ ମାନେ ଯେମିତି ଦଣ୍ଡ ମିଳିବ ଆଉ ତା ପଛରେ କିଏ ସବୁ ଏସବୁ ପ୍ଲାନ୍ କରିଛି ଆଉ କିଏ ସବୁ ପଇସା ଦେଇକିରି ବିହାରୀ ଗୁଣ୍ଡାମାନଙ୍କୁ ହାୟାର କରିଛି, ତାକୁ ବି ଯେମିତି କଠୋରରୁ କଠୋର ଦଣ୍ଡ ମିଳିପାରିବ। ଏଇ ଘଟଣାଟିକୁ ମୁଁ ଆପଣମାନ ସମସ୍ତଙ୍କୁ କହୁଛି ଯେ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସେୟାର କରନ୍ତୁ। ଉପର ମହଲାରେ ଯେଉଁମାନେ ସବୁ ବସିଛନ୍ତି, ସେମାନଙ୍କ ପାଖରେ ଏଇ ଭିଡ଼ିଓଟି ଯାଇକିରି ପହଞ୍ଚି ପାରିବ, ଯାହାଫଳରେ ସେମାନେ ଟିକେ ଇମିଡ଼ିଏଟଲି ଆକ୍ସନ୍ ନେବେ। କାରଣ ଏତେ ଦିନ ବିତିଗଲାଣି, ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଇ ପାରୁନାହିଁ। ଆଉ କିଛି ଦିନ ଗଲା ପରେ ହୁଏତ ଏଇ ଘଟଣାଟିକୁ ପୁରା ଚପେଇ ଦିଏ ଦେବା ପାଇଁ ଚେଷ୍ଟା କରାଯିବ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆଉ ସମସ୍ତେ ଏଇ ଜିନିଷ ପ୍ରତି ଆଗେଇ ଆସନ୍ତୁ ଏବଂ ସମସ୍ତେ ସ୍ୱର ଉଠାନ୍ତୁ। ଜୟ ଜଗନ୍ନାଥ।